ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି କ୍ଲାସ୍ରେ। ଆଜି ଆମେ 2018 ମସିହା ଓଟିଇଟି ପେପର୍ ୱାନ୍ର କିଛି ଏମ୍ଆଇଏଲ୍ କ୍ୱେଶ୍ଚନ୍ କରିବାକୁ ଯାଉଛେ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଠିକ୍ ଅଛି, ଆମେ ପଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣ ଚିନ୍ତା ଜମାରୁ କରନ୍ତୁ ନାହିଁ। ଆପଣ ପଢ଼ନ୍ତୁ, ପ୍ରାକ୍ଟିସ୍ ବହୁଳ ମାତ୍ରାରେ କରନ୍ତୁ, ସକ୍ସେସ୍ ନିଶ୍ଚିତ ଭାବରେ ହେବେ। କି ପାଇଁ ନା ଆପଣ ପୂର୍ବରୁ ବହୁତ ପ୍ରାକ୍ଟିସ୍ କରିଥିଲେ, ଏକ୍ଜାମ୍ ହେବାର ଥିଲା। ଏ ପ୍ରଶ୍ନପତ୍ର ପ୍ରଘଟ ଯୋଗୁଁ କ'ଣ ହେଇଗଲା? ବେନ୍ ହେଇଗଲା, ହଁ କି ନାହିଁ? ଯେଉଁଥିରେ କି ଆପଣ ବହୁତ ବ୍ୟସ୍ତ ହେଇଗଲେ ଏବଂ ଆପଣଙ୍କ ଯେଉଁ ଇଚ୍ଛା ଥିଲା ପରୀକ୍ଷା ଦେବି ବୋଲି, ସେଇଟା ଭାଙ୍ଗିଗଲା। ପୁଣି କିଛି ଦିନ ପରେ କ'ଣ ହେଲା ନା ପୁଣି ଏକ୍ଜାମ୍ ହେବ ବୋଲି ଡେଟ୍ ବାହାରିଲା, ପୁଣି ତାହା ମଧ୍ୟ କ୍ୟାନସେଲ୍ ହେଇଗଲା। ଠିକ୍ ଅଛି, ସେଥିରେ ଟିଚର୍ମାନଙ୍କର କ'ଣ ହେଲା? ମନୋବୃତ୍ତି କମିଗଲା, ଆଉ ପଢ଼ିବିନି କି ଯେବେ ହେବ ଦେଖାଯିବ। କିନ୍ତୁ ହଠାତ୍ ଯେଉଁ ଆନାଉନ୍ସମେଣ୍ଟ ହେଇଗଲା ଆଉ ଯେଉଁ ଏଇ ସୁପ୍ରିମକୋର୍ଟର ରାୟ, କ'ଣ କହିବେ, ମାନେ ଟିଚର୍ମାନଙ୍କ ଉପରେ ମୁଣ୍ଡରେ ଯେମିତି ଗୋଟେ ବଜ୍ରାଘାତ ପଡ଼ିଲା ରକ ଲାଗୁଛି, ହଁ କି ନାହିଁ? ତେଣୁକରି ଆପଣ ବହୁତ ଚିନ୍ତା କରୁଛନ୍ତି। ବେଶୀ ଚିନ୍ତା କଲେ ଆପଣ ବେଶୀ ମନେ ରଖିପାରିବେ ନାହିଁ। କି ପାଇଁ ନା ପୂର୍ବରୁ ଆପଣ ମନେ ରଖନ୍ତୁ, ଆପଣ ପୂର୍ବରୁ ପ୍ରିପେୟାର ହେଇଥିଲେ, କିନ୍ତୁ ଆପଣ ଯେହେତୁ ଟଚ୍ ଛାଡ଼ିଦେଲେ, ଆପଣ କିଛି ଭୁଲି ଯାଇଛନ୍ତି। ଏଇଟା ଭୁଲିବା ପାଠଟା ହିଁ ସେଇଆ। ଠିକ୍ ଅଛି, ସିଡ଼ିପି ମାନେ ହେଉଛି ଆପଣ ଭୁଲିଯିବେ, କିନ୍ତୁ ଆପଣ ଯଦି ଆଉ ଥରେ ରିକଲ୍ କରିବେ, ଆପଣଙ୍କର ମନେ ପଡ଼ିବ। ଠିକ୍ ଅଛି, ମୁଁ ଆପଣଙ୍କୁ ଅଛି ରିକଲ୍ କରାଇ ଦେବା ପାଇଁ। ଆପଣଙ୍କ ପାଇଁ ମୁଁ ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି। ଆପଣ ସିରିଏଲ୍ ୱାଇଜ୍ ଦେଖନ୍ତୁ, ଆପଣଙ୍କ ନିଶ୍ଚିତ ମନେ ପଡ଼ିବ। ହେଲା, ଆପଣ ଜମାରୁ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଟପ୍ପର ହେବାର ନାହିଁ, ଜଷ୍ଟ କ୍ୱାଲିଫାଇ ହେବାର ଅଛି। ଠିକ୍ ଅଛି, ତେଣୁକରି ଆପଣ ପଢ଼ନ୍ତୁ। ଚାଲନ୍ତୁ, କ୍ୱେଶ୍ଚନ୍ ନମ୍ବର ୱାନ୍କୁ ଯିବା ଆମେ, ଦେଖିବା କ'ଣ କହିଛି। ଏଇଠି ଅଛି ବୋଧେ। ହଁ, ଆମ ହସ ଖେଳ ବହିରେ କେଉଁ ପଠନ ପଦ୍ଧତିର ଅବଲମ୍ବନ କରାଯାଇଛି? ଦେଖନ୍ତୁ, ଆମ ହସ ଖେଳ ବହିଟି କେଉଁ କ୍ଲାସ୍ର ନା ୱାନ୍ କ୍ଲାସ୍ର, ହଁ କି ନାହିଁ? ଆଉ ଟୁ କ୍ଲାସ୍ର କ'ଣ ନା ହେଉଛି ଆମର ହସ ଖୁସି ବୋଧେ। ଠିକ୍ ଅଛି, ତ ଏଥିରେ ଆମର କ'ଣ ହେଇଥାଏ? କେଉଁ ପଠନ ପଦ୍ଧତି ଅବଲମ୍ବନ କରାଯାଇଥାଏ? ବାକ୍ୟ ପଠନ ପ୍ରଣାଳୀ ନା ଗଳ୍ପ ପଠନ ପ୍ରଣାଳୀ ନା ଛବି ପ୍ରଣାଳୀ ନା ଶବ୍ଦକ୍ରମିକ ପଦ୍ଧତି? ଛୋଟ ପିଲା, ଛୋଟ ପିଲାଙ୍କୁ କ'ଣ ଭଲ ଲାଗେ? ଗଳ୍ପ ଭଲ ଲାଗେ। ତେଣୁକରି ଆପଣ କ'ଣ କରିବେ? ଗଳ୍ପ ପଠନ ପ୍ରଣାଳୀରେ ପଢ଼େଇବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ପତ୍ର ଲିଖନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୁଏ ନାହିଁ? ଯେତେବେଳେ ଆପଣ ଚିଠି ଲେଖୁଛନ୍ତି, କେଉଁ ଉଦ୍ଦେଶ୍ୟଟି ପୂରଣ ହୁଏ ନାହିଁ? ଚଳନ୍ତି ଭାଷା ପ୍ରୟୋଗ ପାଇଁ ସୁଯୋଗ ସୃଷ୍ଟି ହୁଏ। ଆପଣଙ୍କ ମନ ଇଚ୍ଛା ଯେଉଁଟା ଲେଖିପାରିବେ, ହଁ କି ନାହିଁ? ଲିଖନରେ ପତ୍ର ଲେଖୁଛନ୍ତି ପରା, ପୂଜନୀୟ ବାପା, ମୋତେ ବିସ୍କୁଟ୍ ଆଣିଦେବେ, ମିକ୍ସଚର୍ ଆଣିଦେବେ, ଆପଣ ସବୁ ଲେଖିପାରିବେ। ସୃଜନାତ୍ମକ ଚିନ୍ତାଧାରାର ବିକାଶ ହେଇଥାଏ, ଆମେ ଭାବି ଭାବି ଲେଖିପାରିବେ। ଲିଖନ ଅଭ୍ୟାସ ବୃଦ୍ଧି ପାଇଁ ସୁଯୋଗ ହେଇଥାଏ, ତାହା ମଧ୍ୟ। କିନ୍ତୁ ଦେଖନ୍ତୁ, ବ୍ୟାକରଣ ଜ୍ଞାନର ବୃଦ୍ଧି ସେଥିରେ କେମିତି ହେଇପାରିବ? ଆପଣ ତ ମନ ଇଚ୍ଛା ଲେଖିପାରିବେ, ସେଥିରେ ବ୍ୟାକରଣ ଜ୍ଞାନ ତ ବୃଦ୍ଧି ହେଇପାରିବନି। ଯଦି ଆପଣ ଆପ୍ଲିକେସନ୍ ଲେଖିବେ, ତାହେଲେ ଏଥିରେ ହେଇପାରିବ। ଠିକ୍ ଅଛି, ତାହେଲେ କେଉଁଟା ଆନ୍ସର୍ ହେବ? Option number B. Next କ୍ୱେଶ୍ଚନକୁ ଯିବା। କେଉଁଟି କଥନ ଦକ୍ଷତା ବିକାଶ ପାଇଁ ଶ୍ରେଣୀ କାର୍ଯ୍ୟ ନୁହେଁ ବୋଲି କହିଛି? ଠିକ୍ ଅଛି, କେଉଁଟା ନୁହେଁ ଦେଖନ୍ତୁ, ଯେଉଁଟାକି କଥନ ଦକ୍ଷତାର ବିକାଶ ହେବ। ପିଲାମାନଙ୍କର ଗୀତ ଗାଇବା ପାଇଁ ପ୍ରେରଣା ଦେବା। ଠିକ୍ ଅଛି, ଏ ଗୀତ ଗାଇଲେ ମଧ୍ୟ ତାଙ୍କର କ'ଣ ହେବ? କଥନ ଦକ୍ଷତାର ବିକାଶ ହେଇପାରିବ। ଧୀରଗାମୀ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା। ଜଣେ କି ଅଳ୍ପ ଶିଖିପାରିଥାନ୍ତି, ତାଙ୍କ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ତା ଠିକ୍ ଅଛି। ବିଭିନ୍ନ ବସ୍ତୁ ଦେଖାଇ ସେ ବିଷୟରେ କହିବା ପାଇଁ କହିବା, ଏଥିରେ ସେମାନେ କହୁଛନ୍ତି, ଅଂଶଗ୍ରହଣ କରୁଛନ୍ତି। ଠିକ୍ ଅଛି, ଏହା ମଧ୍ୟ ଠିକ୍ ଅଛି। କିନ୍ତୁ ପଶୁ ପକ୍ଷୀଙ୍କ ସ୍ୱରକୁ ଅନୁକରଣ କରିବା ପାଇଁ ସୁଯୋଗ ଦେବା, ଏଥିରେ କଥନ ଦକ୍ଷତାର କ'ଣ ବିକାଶ ହେବ? ସେମାନେ ଯାହା କୁକୁର ଯେମିତି ଭୋକନ୍ତି, ଭୋ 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 କରିଦେବେ, ହଁ କି ନାହିଁ? ବିଲେଇ କ'ଣ କରନ୍ତି? ମିଉଁ ମିଉଁ କରିଦେବେ। ଠିକ୍ ଅଛି, ଏଥିରେ କ'ଣ ତାଙ୍କର କଥନ ଦକ୍ଷତାର ବିକାଶ ହେବ କି? ହେବ ନାହିଁ। ତାହେଲେ କେଉଁଟା ଆନ୍ସର୍ ହେବ? Option number B. Next କ୍ୱେଶ୍ଚନକୁ ଯିବା ଆମେ। ବହୁଭାଷୀ ସମସ୍ୟା ଦୂର କରିବା ପାଇଁ କେଉଁ ପଦକ୍ଷେପ ଗ୍ରହଣ ନୁହେଁ? ଏଇ ଯେଉଁ ବହୁଭାଷୀ ମାନେ କ'ଣ, ବିଭିନ୍ନ ଭାଷାଭାଷୀ ପିଲାମାନେ ପଢ଼ୁଛନ୍ତି, ସାନ୍ତାଳୀ ହୋ, କୋଲ ହେଲା, ସେଇ ଦୂର ସମସ୍ୟାକୁ ଦୂର କରିବା ପାଇଁ ଆପଣ କ'ଣ ପଦକ୍ଷେପ ନେଇପାରିବେ? ପିଲାର ଘରର ଭାଷାକୁ ଉପେକ୍ଷା କରିବେ ନା ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି କରିବେ, ଆଞ୍ଚଳିକତା ଉପରେ ଗୁରୁତ୍ୱ ଦେବେ ନା ଆଞ୍ଚଳିକ ଉପକରଣ ଉପରେ ଗୁରୁତ୍ୱ ଦେବେ? ଦେଖନ୍ତୁ, ପିଲାକୁ ବୁଝେଇବା ଦରକାର ଆପଣଙ୍କର, ହଁ କି ନାହିଁ? ତେଣୁକରି ଦ୍ୱିଭାଷୀୟ ପାଠ୍ୟପୁସ୍ତକ ନିଶ୍ଚିତ ଭାବରେ ପଢ଼େଇବେ। ଠିକ୍ ଅଛି, ଜାଣିଛନ୍ତି ଆମ ଓଡ଼ିଶାରେ 21ଟି ଭାଷାରେ ପଢ଼ା ହେଉଛି। ଆଞ୍ଚଳିକତା ଉପରେ ଗୁରୁତ୍ୱ ଦିଆହେଇଛି, ହେଲା, ଗୁରୁତ୍ୱ ଦେଇକି ପଢ଼େଇବେ, ଯେଉଁଥିରେ କି ପିଲାଟି ବୁଝିପାରିବ। ଆଞ୍ଚଳିକ ଉପକରଣ ଦେଇକରି ତା ଉପରେ ଗୁରୁତ୍ୱ ଦେଇକି ମଧ୍ୟ ପଢ଼େଇବେ, ଯେଉଁଥିରେ କି ସିଏ କଂକ୍ରିଟ୍ ନଲେଜ୍ ପାଇପାରିବ। କିନ୍ତୁ ପିଲାର ଘରର ଭାଷାକୁ ଉପେକ୍ଷା କରିବେ, ତାହେଲେ ନେଗେଟିଭ୍ ଅଛି କି ନାହିଁ? ତାହେଲେ କେଉଁଟା ଆନ୍ସର୍ ହେବ? Option number A. ତା ଘରର ଭାଷାକୁ ଯଦି ଆମେ ଉପେକ୍ଷା କରିଦେବା, ତାହେଲେ ସେ ତ ବୁଝି ହିଁ ପାରିବନି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ପ୍ରାଥମିକ ସ୍ତରରେ କେଉଁଟି ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ ବୋଲି କହିଛି? ଦେଖନ୍ତୁ, ଭାବ ଗ୍ରହଣ ଓ ଭାବ ପ୍ରକାଶ ବୃଦ୍ଧି କରାଇବା, ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ପ୍ରଦାନ କରିବା, ଶ୍ରବଣ, କଥନ, ପଠନ, ଲିଖନ ଶକ୍ତିର ବୃଦ୍ଧି କରାଇବା, ମାନବୀୟ ଗୁଣଗୁଡ଼ିକର ବିକାଶ କରାଇବା। ଦେଖନ୍ତୁ, ଆପଣଙ୍କୁ ସବୁଗୁଡ଼ା ସେମ୍ ଠିକ୍ ଲାଗୁଥିବ। ଏଥିରେ ଭାବ ଗ୍ରହଣ, ଭାବ ପ୍ରକାଶ ବୃଦ୍ଧି କରିବା ଠିକ୍ କଥା, ପ୍ରାଥମିକ ସ୍ତରରେ ହେଇପାରିବ। ଯଦି ବ୍ୟାକରଣ କହିଥାନ୍ତା, ଖାଲି ବ୍ୟାକରଣ କହିଥାନ୍ତା, ଏଇଟା ଭୁଲ ହେଇଥାନ୍ତା। କିନ୍ତୁ କି କହିଛି? ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ପ୍ରଦାନ, ତାହେଲେ ଏହା ମଧ୍ୟ ଠିକ୍ ଅଛି। ଆପଣ ଜାଣିଛନ୍ତି, ଯେଉଁଥିରେ କି ଆମର ଯେଉଁ ଦକ୍ଷତା ରହିଛି, ଶ୍ରବଣ, କଥନ, ପଠନ, ଲିଖନ, ସେ ଶକ୍ତିର ବୃଦ୍ଧି କରାଇବା, ତାହା ମଧ୍ୟ ଠିକ୍ ଅଛି। କିନ୍ତୁ ଯେହେତୁ ଛୋଟ ପିଲା, ତେଣୁ ତାଙ୍କକୁ ମାନବୀୟ ଗୁଣର ବିକାଶ କରିବା, ଏହା ତା'ର ଉଦ୍ଦେଶ୍ୟ ନୁହେଁ। କେଉଁଟା ଆନ୍ସର୍ ହେବ? Option number D. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ଠିକ୍ ଅଛି, ପିଲାଟି ଭୁଲ କରୁଛି, ତେଣୁକରି ଆପଣ କେଉଁଟା ଉପାୟ ନୁହେଁ ବୋଲି କହୁଛି? ବନାନ ଖେଳ। ବନାନ ଖେଳ ତ ରହି ଠିକ୍ ଅଛି, ବନାନ ଖେଳ ମାଧ୍ୟମରେ ଆପଣ ବର୍ଣ୍ଣାଶୁଦ୍ଧି ଠିକ୍ କରିପାରିବେ। ଶ୍ରୁତ ଲିଖନ ଡାକିପାରିବେ, ଯେଉଁଥିରେ କି ଶୁଣିକି ଲେଖିବ, ଆପଣ ଜାଣିପାରିବେ ସେ ଭୁଲ ହେଉଛି, ଠିକ୍ ହେଉଛି, ପିଲା ମଧ୍ୟ ଜାଣିପାରିବ। ଦୃଷ୍ଟ ଲିଖନରେ ଲେଖି ଦେଖି ଲେଖିଲେ ମଧ୍ୟ ତାର କିଛି ବର୍ଣ୍ଣାଶୁଦ୍ଧି ହେଇପାରିବ। କିନ୍ତୁ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଯଦି ଆପଣ ଭୁଲ ହିଁ ଉଚ୍ଚାରଣ କରିବେ, ତାର ବର୍ଣ୍ଣାଶୁଦ୍ଧି କିପରି ହେଇପାରିବ? ହେଇପାରିବ କି? ହେଇପାରିବ ନାହିଁ। କେଉଁଟା ହେବ? Option number C. Next କ୍ୱେଶ୍ଚନକୁ ଯିବା ଆମେ। ବାକ୍ୟ ଶେଷରେ କେଉଁ ଚିହ୍ନ ବ୍ୟବହୃତ ହୋଇଥାଏ? ସବୁଠୁ ଲାଷ୍ଟରେ କମା, ପ୍ରଶ୍ନସୂଚକ, କଲନ୍ ନା ହାଇଫେନ୍? କ୍ୱେଶ୍ଚନ୍ ଗୁଡ଼ା ଦେଖିପାରୁଛନ୍ତି ତ? ଏଠି ଲାଷ୍ଟରେ କ'ଣ ଲାଗିଛି? ଆମର ହେଉଛି ପ୍ରଶ୍ନସୂଚକ ଲାଗିଛି ନା? ତାହେଲେ କେଉଁଟା ଆନ୍ସର୍ ହେବ? Option number B, option number B। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। କେଉଁଟି ସ୍ୱଶିକ୍ଷଣ ଦକ୍ଷତାର ବିକାଶ ପାଇଁ ଉପଯୋଗୀ ବୋଲି କହିଛି? ସ୍ୱଶିକ୍ଷଣ ମାନେ କ'ଣ? ନିଜେ ନିଜେ ଶିଖିବ। ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା, ଶୁଣିଥିବା ଗପକୁ କହିବା, ଘରେ ବ୍ୟବହାର କରାଯାଉଥିବା ଶବ୍ଦ ଗୁଡ଼ିକର ତାଲିକା ପ୍ରସ୍ତୁତ କରିବା ନା ବିପରୀତ ବୋଧକ ଶବ୍ଦ ଲେଖିବା? ଦେଖନ୍ତୁ, ସ୍ୱଶିକ୍ଷଣ, ନିଜେ ନିଜେ ଶିଖିବ। ଶୁଣିଥିବା ଗପକୁ କହିବ, ସେଥିରେ କ'ଣ ନିଜର ଦକ୍ଷତା ବୃଦ୍ଧି ହେଲା କହିଲେ? ଘରେ ବ୍ୟବହାର କରାଯାଉଥିବା ଶବ୍ଦ ଗୁଡ଼ିକ ତାଲିକା ପ୍ରସ୍ତୁତ କରିବ, ଏଥିରେ ନିଜର କିଛି ବୁଡ଼ି ହେଲା କି? ବିପରୀତ ବୋଧକ ଶବ୍ଦ ଲେଖିବା, ଏଥିରେ ମଧ୍ୟ ହେବ ନାହିଁ। କେଉଁଟା ହେବ? ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା, ସେ ନିଜେ ନିଜେ ଖୋଜୁଛି, ଏଥିରେ କ'ଣ ହେବ? ସ୍ୱଶିକ୍ଷଣର ଦକ୍ଷତା ବୃଦ୍ଧି ହେଇପାରିବ। Option number A. Next କ୍ୱେଶ୍ଚନକୁ ଯିବା ଆମେ। ଭୁଲ ବନାନ ଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବାକୁ କୁହାଯାଇଥିଲେ ତାହା କେଉଁ ପ୍ରକାର ପ୍ରଶ୍ନ ହେବ? ଦେଖନ୍ତୁ, ଚାରିଟି ଅପସନ୍ ଦିଆହେଇଛି, ଚାରୋଟି ଅପସନ୍ ଦିଆହେଇଛି। ଠିକ୍ ଅଛି, ଏଇ ଚାରୋଟି ଅପସନ୍ ମଧ୍ୟରୁ ଯେଉଁଟା ଭୁଲ ତାକୁ ଗୋଲ ବୁଲେଇବେ, ହଁ କି ନାହିଁ? ମାନେ ଚାରିଟା ଅପସନ୍ ବାଛୁଛନ୍ତି ଆପଣ, ତାହେଲେ କେଉଁଟା ଆନ୍ସର୍ ହେବ? ମେଳକ ପ୍ରଶ୍ନ ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ ନା ସତ୍ୟାସତ୍ୟ ପ୍ରଶ୍ନ ନା ଉତ୍ତର ମନୋନୟନ ପ୍ରଶ୍ନ? ଉତ୍ତର ମନୋନୟନମୂଳକ ପ୍ରଶ୍ନ, ଯେଉଁଠିକି ଆପଣ ଉତ୍ତରଟିକୁ ବାଛୁଛନ୍ତି। ଠିକ୍ ଅଛି, ମେଳକ ପ୍ରଶ୍ନ କ'ଣ? ଯେଉଁଟା ଆପଣ ମିଳେଇଥାନ୍ତି, ଯେଉଁଟାକି କ ସ୍ତମ୍ଭ, ଖ ସ୍ତମ୍ଭ ବା ଏ ବି ଯେଉଁଟା ଆପଣ ଜଏଣ୍ଟ କରିଥାନ୍ତି, ସେଇଟା ହେଉଛି ମେଳକ ପ୍ରଶ୍ନ। ଦୃଷ୍ଟାନ୍ତମୂଳକ ମାନେ କ'ଣ? ଏକ୍ଜାମ୍ପଲ୍ ଟାଇପ୍, ଗୋଟେ ଏକ୍ଜାମ୍ପଲ୍ ଦେଇଥିବ, ସେଇ ଅନୁସାରେ ଆପଣ ଆରଟାକୁ କରିବେ, ତାହେଲେ ସେଇଟା ହେଉଛି ଏକ୍ଜାମ୍ପଲ୍ ଟାଇପ୍। ସତ୍ୟାସତ୍ୟ ମାନେ ଠିକ୍ ଭୁଲ, ହଁ କି ନାହିଁ? Yes, no. Next କ୍ୱେଶ୍ଚନକୁ ଯିବା। ବ୍ୟାପକ ପଠନର ଲକ୍ଷ୍ୟ କ'ଣ? ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି, ନୂତନ ଶବ୍ଦ ପରିଚିତ, ଭାଷାଗତ କୌଶଳ ହାସଲ ନା ଆନନ୍ଦର ପ୍ରାପ୍ତି? ପଠନ ଦୁଇ ପ୍ରକାର ନା, ଗୋଟେ ତାତ୍ତ୍ୱିକ ପଠନ ଆଉ ଗୋଟେ ହେଉଛି ବ୍ୟାପକ ପଠନ। ତାତ୍ତ୍ୱିକ ପଠନରେ କ'ଣ ହେଇଥାଏ? ତାତ୍ତ୍ୱିକ ପଠନରେ କ'ଣ ହେଇଥାଏ? ଜ୍ଞାନ ଆହରଣ କରାଯାଇଥାଏ, ହଁ କି ନାହିଁ? ଆଉ ବ୍ୟାପକ ପଠନର କ'ଣ ନା, ବ୍ୟାପକ ପଠନ ଏନ୍ଜୟମେଣ୍ଟ ପାଇଁ କରାହେଇଥାଏ ବା ଆନନ୍ଦ ପ୍ରାପ୍ତି ପାଇଁ କରାହେଇଥାଏ। ଦେଖନ୍ତୁ, ଏଗୁଡ଼ା ସବୁ କ'ଣ? ବ୍ୟାକରଣ ଜ୍ଞାନ, ନୂତନ ଶବ୍ଦ ପରିଚିତ, ଭାଷାର କୌଶଳ ହାସଲ, ଏଗୁଡ଼ା ହେଉଛି ତାତ୍ତ୍ୱିକ। ତାହେଲେ ବ୍ୟାପକ କେଉଁଟା? ଆନନ୍ଦ ପ୍ରାପ୍ତି। ଠିକ୍ ଅଛି, ଯେଉଁଟାକି ଆମେ ଗପ ବହି ହେରିକା ପଢ଼ିଥାଏ। ଠିକ୍ ଅଛି, ଏତିକିରେ ଆଜିର ସେସନ୍ଟି ସମାପ୍ତ ହେଲା। ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ସେୟାର କରିବା ପାଇଁ ଜମାରୁ ଭୁଲିବେନି ଏବଂ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଠିକ୍ ଅଛି, ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, Jay Jagannath.